ओम मंगलम भगवान विष्णु मंगलम गरुड़ध्वज मंगलम पुंडरीकाख्य मंगलम पुरुषोत्तम माधव माधव वैक्यम माधव माधव हरि स्मरंति साधव नित्यं सर्वकार्येषु माधवम् शांताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकांतं कमलनयनं ज्योतिर्भिर्ध्यानगम्यं वंदे विष्णु भवभयहरं सर्वलोकैकनाथं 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 श्रीकृष्ण गोविंद हरे मुरारी हे नाथ नारायण वासुदेव हे नाथ नारायण वासुदेव हे नाथ नारायण वासुदेव हरे मुरारी मधुकैठ भारी गोविंद गोपाल मुकुंद सौरी गोविंद गोपाल मुकुंद सौरी गोविंद गोपाल मुकुंद सौरी जगेश नारायण कृष्ण विष्णु निराशय माव जगदीश रख्यो निराशय माव जगदीश रख्यो निराशय माम जगदीश रख्यो तुमेव माता च पिता तुमेव तुमेव बंधुश्च सखा तुमेव तुमेव विद्या द्रविणं तुमेव तुमेव सर्वं मम देव देव तुमेव सर्वं मम देव देव तुमेव सर्वं मम देव देव परमाराध्य परम नमस्य परात्पर परमेश्वर अनंत कोटि ब्रह्मांड नायक जगदीश्वर जगन्नाथंकर पदारविंद्रे शतकोटि प्रणाम मणिमा ए अकिंचनर शतकोटि प्रणाम एकायक सेवक भितर्च महापात्रंकर उपस्थिति द्वारपिटा नीति दर्शन करुछंती आपण प्रभुंकर श्रीमंदिरर प्रथम नीति आद्य नीति द्वारपिटा नीति द्वारपिटा नीति संपन्न जो माने दर्शन करती अशेष पुण्य अर्जन करती आज पतित पावन नारायण दर्शन मध्यमे प्राप्त हेले जेतेबेले पूर्व द्वार धर्म द्वार खोली जाई थाए प्रथमे आमे पतित पावन नारायण दर्शन करी जो नारायण हेउछंती सत्य नारायण जो नारायण हेउछंती विष्णु नारायण जो नारायण होचंते लक्ष्मी नारायण जो नारायण होचंते नृसिंह नारायण कारण श्रीमन नारायण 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 श्रीमन नारायण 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 सत्य नारायण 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 विष्णु नारायण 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 चक्र नारायण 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 अनंत नारायण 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 एकाएक सेवक तांकर भीतर गुमुट मध्य प्रवेश करी भीतर बेढ़ा को प्रवेश करुछन एपटे बाईसी पावच को अतिक्रम करिबा पाई धला वस्त्र पारंपरिक शुक्ल वस्त्र परिधान पूर्वक बड़छता मठर सन्यासी साधु बाबाजी वैष्णव व्यक्ति विशेष माने तांकर सेवार्थे श्रीमंदिर को प्रवेश करुचन प्रभुंकर सेवा संगीतर सेवा माध्यम रे प्रभुंकर मंगल आरतीर दर्शन करिवे मंगलमय ठाकुर से मंगल करिथांते सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत् सही नारायणकर चक्र नारायणकर दर्शन आमे करूचे चक्र नारायणकर दर्शन करी कई कई भजन रत रही था ब्राह्म मुहूर्त कई कई से महामंत्र को जप करी था कई जगन्नाथ नाम को उच्चारण करी था उच्चारण तुंडरे थाए प्रभुंकर नाम आखि देखु थाए प्रभुंकर धर्मर द्वार ये हूँ से प्रभुंकर धर्मर द्वार महामंत्र को जप करी था
हरे कृष्ण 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 हरे हरे, हरे राम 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 हरे हरे। महाआनंद आनंद बाजार दर्शन करदे, महाआनंद महामंत्र को जप करदे। तेणु से महाआनंदर सहित महामंत्र को तुंडे धरी स्नान बेदीर दर्शन करुं, रथत्रयर दर्शन मध्य प्राप्त होती। किसी दिन रथत्रयर दर्शन आम करवा, रथ जेपर्यंत भग्न अवस्था को न आसी से पर्यंत आम रथत्रयर दर्शन कर पुण्य अर्जन करवा। रथ दर्शन पुण्यता, वेदी दर्शन पुण्यता, मंडप दर्शन पुण्यता, विग्रह दर्शन पुण्यता, बाजार दर्शन पुण्यता, द्वार दर्शन पुण्यता, सबुटि पुण्य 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 महापुण्य प्राप्ति ए क्षेत्र रे। तेणु जे भी आसंती महाप्रभु को दर्शन करती, महामंत्र को जप कर भवसागर उद्धार पाइबा, महाप्रभु को पाखे से महावेदी पाखे स्नान बेदी पाखे निज को समर्पित पतित पावन नारायण कर दर्शन करी चतुर्धा मूर्ति दर्शन अभिलाष चिंतन करी थाए अंतर भीतर। किंतु तुंडरे थाए महामंत्र महाआनंद पाइए हृदय, ये महाप्रभुंकर चाहणी मंडप श्रीमंदिर आनंद बाजार सहित चाहणी मंडपर दर्शन ब्रह्म मुहूर्त से महाप्रभुंकर अपार करुणा असीम अखंड आनंद को आप प्राप्ति होती। केतेबेले ना प्रभु को चिंता करुवा समय प्रभुंकर चिंता मन भितर आसी था। भक्त माने आज सिंहद्वार सम्मुखें दंडायमान होती, द्वारपिटा नीति दर्शन करवापर से पतित पावन नारायण मंगल आरती दर्शन करने, मंगल आरती प्रत्यय दर्शन करने भक्त माने ये साधना अभ्यास करी। ब्रह्म मुहूर्त होगा क्षणी स्नानादि कर्म सारी से आसी भगवान द्वारस्थ ही जाते। जीवन रे द्वार को आसवाक पड़ो, जीवन रे द्वार को आसवाक पड़ो, ए द्वार ही मुक्ति मिली थाए, ए द्वार रे ही आनंद मिली थाए, ए द्वार रे ही सिद्धि मिली थाए, ए द्वार रे ही मुक्ति मिली थाए, ए द्वार रे ही मोक्ष मिली थाए। अरुण स्तंभ चकड़ा या कहा जाए अरुण स्तंभ चकड़ा, जेहेतु अरुण स्तंभ विद्यमान, ये परिसर अत्यंत पवित्र, ए परिसर अत्यंत पवित्र बोली कहा जाए। तेणु अरुण स्तंभ चकड़ा बोली कहा जाए, चकड़ा दे महाप्रभु आगमन करते, चकड़े महाप्रभु आगमन करते रथारूढ़ नीलाद्री विजय बेले चकड़ा दे प्रभु नीलाद्री कंदर नीलकंदर को यात्रा करते। भक्त मानक अनुमति आसव, भक्त मैने ब्यारिकेड्रे दंडायमान पूर्वक से मंदिर भितर को प्रवेश करेंगे प्रभुंर दर्शन करने। दर्शन करने पूर्व पतित पावन मुखारविंद को दर्शन कर अखंड दीप प्रज्वलित दीपर दर्शन कर से शिखा को ग्रहण कर प्रभु निकट को जा मंगल आलते दर्शन करने। तुंडे रे नाम कीर्तन संकीर्तन ए भावना थाए, कारण ब्राह्म मुहूर्त नाम टी उच्चारण कर जो आनंद जी नाम धरी सी जाने। जय जगन्नाथ कर नाम हो, महामंत्र हो, कीर्तन हो, संकीर्तन हो, भजन हो, जहाँ कि प्रभुंकर रही से सबू तुंडे धरी से महाआनंद पाई अंतर्चक्षुरे अंतर्जामी को दर्शन करें। हरे कृष्ण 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम
राम राम हरे हरे से प्रभुंकर नाम नाम यज्ञ नाम कीर्तन नाम संकीर्तन तुंडरे धरी अपुरंतु आनंद महाप्रभु को प्रभुंकर कृपा करुणा मध्य प्राप्त होता है। तेणु कहा जाए महाप्रभुंकर महामंत्र महाप्रभाव रही था। प्रभुंकर मंत्र ये कहा जाए महामंत्र बोली कह अनेक मंत्र स्तुति श्लोक रही था महाप्रभु पाखे प्रत्येक भक्त भक्ता माने तांकर महाप्रभुंकर निकट को सम्मुख को आसिले आपे आपे हृदय आसी थाए से स्तुति करी थांती श्लोक करी पढ़ी थांती एवं मंत्र उच्चारण करी थांती मंत्र उच्चारण पूर्वक आत्मा को शांति प्रदान करती स्तुति पठन पूर्वक आत्मा को शांति प्रदान करती श्लोक उच्चारण पूर्वक आत्मा को शांति प्रदान करती शांति अन्वेषण से जो मैंने था जगन्नाथ नाम को तुंडे धरती जगन्नाथ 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 पाही माम जगन्नाथ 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 त्राही माम जगन्नाथ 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 पाही माम जगन्नाथ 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 रक्ष माम जगन्नाथ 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 त्राही माम जगन्नाथ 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 रक्ष माम जगन्नाथ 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 त्राही माम जगन्नाथ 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 रक्ष माम से ही एका रक्षा करता से ही एका सुरक्षा दाता भक्त मानक पाई प्रभु ही सुरक्षा प्रदान करती सदा सर्वदा भक्त चिंतन जे करती एकमात्र ठाकुर हेउचंते महाप्रभु जगन्नाथ जगन्नाथ ही चिंता करी थांती कहा कथा ना भक्त मानकर कथा भक्ताधीन सी भक्त वत्सल सी अपार कृपा असीम आनंद से प्रदान करती भक्त मानक पाई तेणु से अवतार नहींचंती कहा पाई ना भक्त मानक पाई भक्तर मन को नियंत्रण करिबा पाई भक्तर बुद्धि को प्रखर करिबा पाई भक्तर विवेक सहित रहिबा पाई ए महाप्रभुंकर लीला करू जते बेले आमे भगवानंकर निकटतर हेउछे भगवानकर निकटतर भगवान को दर्शन कले दखे दर्शनर अभिलाष रखिले मन भितर चिंता कले प्रभुंकर तेणु महाआनंद पाऊचे असीम आनंद पाऊचे केतेबेले ना लक्ष्मी नारायण कर दर्शन करदे नारायण कर सहित नारायणी कर दर्शन एकमात्र क्षेत्र ये श्रीक्षेत्र मध्यरे माँ कर दर्शन तोरण लक्ष्मी कर दर्शन आपण करुचंती आज जेहेतु गुरुवार तेणु प्रभु तांकर क्षेत्र श्रीक्षेत्र लक्ष्मी उपासना मध्य प्रचलित रही था लक्ष्मी उपासना करितांती लक्ष्मी किए शक्ति स्वरूपिणी अर्णदात्री माँ लक्ष्मी तेणु प्रभुंकर ए क्षेत्र रे शक्ति उपासना मध्य रे आद्याशक्ति ब्रह्म स्वरूपिणी से किए होती ना आद्याशक्ति होती सुभद्रा माँ को आम कही सी हूँ आद्याशक्ति लीलामयंकर लीला क्षेत्र आम जाचे प्रभु केवल लीला ही तांकर ध्यान करी थांती लीला को करी थांती परात्पर परमेश्वर प्रभु जगत ठाकुर जगन्नाथ जगन्नाथंकर मंदिर सम्मुखस्थ ये द्वार बा मंदिर सम्मुखस्थ ये स्थान हेउछि सिंहद्वार बोली कहा जाए क्षेत्र को परिक्रमा करबा को आसी थांती बेढ़ा को परिक्रमा करने को आसी था ये परिक्रमार परंपरा मत रही था क्या अनेक देखिए जिते बड़े परिक्रमा कथा उठी परिक्रमा शब्द टी कौन ना आभिधानिक अर्थ हो तीर्थ बा क्षेत्र मानक भ्रमण करवा आउटे अर्थ गभीरता भितर को कले बुझाजी क्षेत्र बा तीर्थर चारिपाखे परिक्रमा करवा भ्रमण करवा कारण क्षेत्र को परिक्रमा कराए तीर्थ को परिक्रमा कराए सकल तीर्थ भारत वर्ष रे प्रत्येक स्थान रे तीर्थ मान रही परिक्रमा करा जाए बुला जाए चारिपट घूर्णयमान करा जाए
ଚାରିପାଖରେ ପରିକ୍ରମା କରିବା ବା ଭ୍ରମଣ କରିବା ଏଥିପାଇଁ ଭକ୍ତମାନେ ବୃନ୍ଦାବନ ଯାଇଥାନ୍ତି। ଗିରି ଗୋବର୍ଦ୍ଧନ ତ୍ରିକୁଟ ନିକଟ କାମଦଗିରି ଅନ୍ୟାନ୍ୟ ବହୁ ତୀର୍ଥସ୍ଥାନର ଚାରିପଟରେ ପରିଭ୍ରମଣ କରିବା ପାଇଁ ସ୍ୱତନ୍ତ୍ର ପରିକ୍ରମା ମାର୍ଗମାନ ରହିଛି, ଖାଲି ରହିନାହିଁ, ସୁବ୍ୟବସ୍ଥିତ ଭାବରେ ନିର୍ମାଣ କରାଯାଇଛି। ତେଣୁ ବୃନ୍ଦାବନ ଗିରି ଗୋବର୍ଦ୍ଧନ କାମଦଗିରି ଚିତ୍ରକୂଟ ପ୍ରଭୃତି ତୀର୍ଥମାନଙ୍କରେ ଭକ୍ତମାନେ ଖାଲି ପାଦରେ ଚାଲିଥାନ୍ତି, ପୁଣି କେହି କେହି ଭକ୍ତ ଦଣ୍ଡବତ ପଡ଼ି ପଡ଼ି ପରିକ୍ରମା କରି ଚାଲିଥାନ୍ତି, ଗୋଟିଏ ପରେ ଗୋଟିଏ ତାଙ୍କର ଭକ୍ତ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଏ ମଧ୍ୟ କରିଥାନ୍ତି, ଶ୍ରୀକ୍ଷେତ୍ରକୁ ଆସିଲେ ମଧ୍ୟ ପରିକ୍ରମା କରିଥାନ୍ତି। ବେଢ଼ା ପରିକ୍ରମାର ଗୋଟିଏ ଥାଏ, ବେଢ଼ା ପରିକ୍ରମା କରି, କାରଣ ତୀର୍ଥ ପରିକ୍ରମା, ବେଢ଼ା ପରିକ୍ରମା, କ୍ଷେତ୍ର ପରିକ୍ରମା, ଧାମ ପରିକ୍ରମା, ଯେତେବେଳେ ପବିତ୍ର ବ୍ରଜଭୂମିର କେନ୍ଦ୍ରସ୍ଥଳ ବୃନ୍ଦାବନ କଥା ଦେଖନ୍ତୁ, ବୃନ୍ଦାବନ ନଗର ତତ୍ରସ୍ଥ ବନଭୂମିସ୍ଥ ଯାହା ବୃନ୍ଦାବନକୁ ଲାଗି ରହିଛି ତାକୁ ନେଇ କ୍ଷେତ୍ରଭୂମିର ପରିକଳ୍ପନା କରାଯାଇଛି, କ୍ଷେତ୍ରଭୂମିର ପରିକଳ୍ପନା କରାଯାଇଛି, ତାର ପରିକ୍ରମା ମାର୍ଗର ଦୂରତ୍ୱ ପଞ୍ଚକ୍ରୋଶ ହେବ। ପରିକ୍ରମା ମାର୍ଗରେ ଭକ୍ତମାନେ ଖାଲି ପାଦରେ ଚାଲିକି ପୁଣି ଆରମ୍ଭ ବିନ୍ଦୁକୁ ଆସନ୍ତି, ପରିକ୍ରମା ଶେଷ ହୁଏ, ଗୋଟିଏ ଗୋଟିଏ ସ୍ଥାନରୁ ଆରମ୍ଭ କରନ୍ତି, ଗୋଟିଏ ସ୍ଥାନରେ ଶେଷ କରନ୍ତି ପରିକ୍ରମା। ତେଣୁ ଏ ପରିକ୍ରମାର ବିଧାନ ରହିଥାଏ। ଆମେ ଧର୍ମ ଧାରଣ ଭିତରେ ରହି ମନ୍ଦିରରେ ଥିବା ଦିଅଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିବା ଉଚିତ। ଯେଉଁ ଭକ୍ତମାନେ ଯାଆନ୍ତି ସେମାନେ ମଧ୍ୟ ବେଢ଼ା ପରିକ୍ରମା, ବେଢ଼ାରେ ଦେବଦେବୀଙ୍କର ଦର୍ଶନ କରିଥାନ୍ତି ପରିକ୍ରମା କ୍ରମରେ। ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳା ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳା ମଧ୍ୟଭାଗରେ ଅବସ୍ଥାପିତ ହୋଇଛନ୍ତି ମହାପ୍ରଭୁ, ତାଙ୍କର ଚତୁଃପାର୍ଶ୍ୱରେ ଅନେକ ଦେବଦେବୀ ସ୍ୱତନ୍ତ୍ର ଭାବରେ ମନ୍ଦିରରେ ଉପାସିତ ହେଉଛନ୍ତି, ପୂଜା ପାଉଛନ୍ତି। ଭକ୍ତମାନେ ମଧ୍ୟ ପ୍ରତ୍ୟେକ ଦେବଦେବୀଙ୍କର କୃପା କରୁଣା ପାଇବା ପାଇଁ ବେଢ଼ାକୁ ପରିକ୍ରମା କରିଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ମନ୍ଦିର ଚାରିପାଖ ବୁଲିବା ବେଢ଼ା କୁହାଯାଏ, ବେଢ଼ା ବାହାରେ ଦେଖିବେ, କାରଣ ପରିକ୍ରମାର ସ୍ୱତନ୍ତ୍ର ପୂର୍ଣ୍ଣତା ରହିଥାଏ। ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବାକୁ, କେତେ ତରତର ତାଙ୍କ ମନ ଭିତରେ, ଯେତେବେଳେ ଦେଖିଥିବେ ଦ୍ୱାର ଫିଟି ଯାଇଛି ତାଙ୍କ ମନ ବ୍ୟାକୁଳତା ହେଇଯାଏ, ଦ୍ୱାର ବନ୍ଦ ଥିଲେ ସେ ସ୍ଥିରତାରେ ରହିଥିବେ। ଯେଉଁମାନେ ପ୍ରତିଦିନ ଆସନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ, ସେ ଆସିବା କ୍ଷଣି ସିଂହଦ୍ୱାରରେ ପହଞ୍ଚିବା କ୍ଷଣି ଦେଖିବେ ଯଦି ଦ୍ୱାର ଉନ୍ମୁକ୍ତ ହୋଇଯାଇଛି, ତାଙ୍କର ବ୍ୟାକୁଳତା ତତ୍ପରତା ବଢ଼ିଯାଇଥାଏ, କାଳେ ମଙ୍ଗଳ ଆଳତୀ ସରିଯିବ କି, କାଳେ ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ହୋଇଯିବା କି, ଏଭଳି ତାଙ୍କର ମନ ଭିତରେ ବ୍ୟଗ୍ରତା ଆସେ, ସେ ତାଙ୍କର ତୀବ୍ରତା ବା ଅସ୍ଥିରତା ଆସିଯାଏ, ବ୍ୟାକୁଳତା ଆସିଯାଏ, ତତ୍ପରତା ଆସିଯାଏ, ତରତର ହୋଇକି ସେ ଯାଆନ୍ତି। ମଙ୍ଗଳ ଆଳତୀ ପ୍ରତି ଏତେ ଶ୍ରଦ୍ଧା, ମଙ୍ଗଳ ଆଳତୀ ଦର୍ଶନ ପ୍ରତି ଏତେ ତାଙ୍କର ବ୍ୟାକୁଳତା ଥାଏ, କାହିଁକି ନା ଯେଉଁ ମଙ୍ଗଳ ଆଳତୀ ଦର୍ଶନ କଲେ ଅନେକ ତାଙ୍କର ପ୍ରାପ୍ତି ହୋଇଥାନ୍ତି, ସବୁ କ୍ଷେତ୍ରରେ ସର୍ବକ୍ଷେତ୍ରରେ ସେ ପ୍ରାପ୍ତି ହୋଇଥାନ୍ତି। ତେଣୁ ମଙ୍ଗଳ ଆଳତୀର ଦର୍ଶନ ଯେଉଁମାନେ କରିବା ପାଇଁ ଇଚ୍ଛା କରିଥାନ୍ତି, ମନରେ ଚିନ୍ତା କରିଥାନ୍ତି, ସେମାନେ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ତାଙ୍କର ମଙ୍ଗଳ ଆଳତୀର ଦର୍ଶନ ପରେ ଆଳତୀ ପ୍ରାପ୍ତି ହୋଇଥାନ୍ତି। ପିଷ୍ଟକ ଆଳତୀ ପ୍ରଭୁଙ୍କର ନଖ ତୁଳସୀ ସହିତ ଭକ୍ତମାନେ ପ୍ରାପ୍ତି ହୋଇଥାନ୍ତି, ଆଳତୀ ପ୍ରାପ୍ତି କୁହାଯାଏ। ମଙ୍ଗଳ ଆଳତୀ ପ୍ରାପ୍ତି ଯେଉଁ କୁଷ୍ଠଭୋଗ ଅରୁଆ ଚାଉଳ ଦଧି ସହିତ ସ୍ୱତନ୍ତ୍ର ଭାବରେ ଗୋଟେ ପିଷ୍ଟକ ପ୍ରସ୍ତୁତ କରିଥାନ୍ତି, ପିଷ୍ଟକ ଆଳତୀ ମହାପ୍ରଭୁଙ୍କର ହୁଏ, ଅନ୍ୟତ୍ର କେଉଁଠାରେ ପିଷ୍ଟକ ଆଳତୀ ନାହିଁ। କାରଣ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ପ୍ରଥମେ ଯେତେବେଳେ ଆରମ୍ଭ ହୁଏ, ବର୍ତ୍ତମାନ ପୂର୍ବ ଦ୍ୱାରକୁ ଉନ୍ମୁକ୍ତ ହେବାର ଆପଣ ଦର୍ଶନ କଲେ, ଦ୍ୱାରଫିଟା ନୀତି ଦର୍ଶନ କରେ, ସେହିପରି ମନ୍ଦିର ଭିତରେ ଦୁଇଟି ଦ୍ୱାର ଥାଏ, ଜୟ ବିଜୟ ଦ୍ୱାର ଏବଂ ଶ୍ରୀଛାମୁ ଦ୍ୱାର। ଜୟ ବିଜୟ ଦ୍ୱାର ଖୋଲାଯିବ, ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବର୍ଣ୍ଣମାଟିର ମୁଦ ଦିଆଯାଇଥାଏ, ମଦନ ମୋହନ ମୁଦ ଦିଆଯାଇଥାଏ। ସେ ମୁଦ ଯାଞ୍ଚ ପରେ ସମ୍ପୃକ୍ତ ସେବକ, ପାଞ୍ଚ ଜଣ ସେବକ ଉପସ୍ଥିତ ରହିଥାନ୍ତି, ଏକାଏକ ସେବକଙ୍କ ସହିତ ମୁଦୁଲି ସେବକ ଉପସ୍ଥିତ ରହିବେ, ମେକଅପ୍ ରହିବେ, ପ୍ରତ୍ୟାହାରୀ ରହିବେ। ତେଣୁ ଏମାନଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଏ, ଯେଉଁ ପୂର୍ବ ରାତ୍ରରୁ ବନମାଟିରେ ସ୍ୱତନ୍ତ୍ର ଭାବରେ ବନମାଟି, ଏବେ ବି ପ୍ରଚଳିତ ବନମାଟି ଦ୍ୱାର ବନ୍ଦ ବେଳେ ଯେତେବେଳେ ମୁଦ ଦିଆଯାଏ, ବନମାଟିର ଆବରଣ ଦିଆଯାଏ କୋଲପ ଉପରେ,
କୋଲପ ଉପରେ ଆବରଣ ଦିଆହେଲେ ମଦନ ମୋହନଙ୍କର ମୋହର ଲାଗିଥାଏ। ଯେତେବେଳେ ମହାପ୍ରଭୁଙ୍କର କୌଣସି କିଛି ଜିନିଷ ବା ଦ୍ରବ୍ୟ ସଂରକ୍ଷିତ ଭାବେ ରଖିବାକୁ ପଡ଼ିଥାଏ ମଦନ ମୋହନଙ୍କର ମୋହର ବାଜିଥାଏ। ସେ ମୋହର ବାଜିବା କ୍ଷଣି ତାକୁ କୁହାଯାଏ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଲେ। ସେ ମଦନ ମୋହନ ମୋହରକୁ ଚିହ୍ନଟ କରା ପରୀକ୍ଷା କରାଯିବ ଠିକ୍ ଅଛି କି ନାହିଁ। ତାପରେ ଜୟବିଜୟ ଦ୍ୱାର ଖୋଲାଯାଏ, ସମ୍ପୃକ୍ତ ସେବକମାନେ ପ୍ରବେଶ କରିବେ, ପୁନଶ୍ଚ ଜୟବିଜୟ ଦ୍ୱାରକୁ ବନ୍ଦ କରି ଦିଆଯାଏ। ବନ୍ଦ କରିଦେବା ଭିତରେ ଶ୍ରୀଛାମ ଦ୍ୱାର ମଧ୍ୟ ରହିଥାଏ ମହାପ୍ରଭୁ, କଳାହାଟ ଦ୍ୱାର ଯାହାକୁ କୁହାଯାଏ। ସେ କଳାହାଟ ଦ୍ୱାର ରତ୍ନ ସିଂହାସନ ପାଖ ଦ୍ୱାର, ଯେଉଁ ଦ୍ୱାରକୁ ବନ୍ଦ କରି ମହାପ୍ରଭୁ ଗମ୍ଭୀରା ଭିତରେ ରତ୍ନ ପଲଙ୍କରେ ଶୟନ ଯାଇଥାନ୍ତି। ତିନିଟା ରତ୍ନ ପଲଙ୍କ ରତ୍ନ ସିଂହାସନ ସମ୍ମୁଖରେ ଖଟସେଜ ମେକଆପ ପୂର୍ବ ରାତ୍ରରୁ ପକାଇ ପ୍ରଭୁଙ୍କର ଯେତେବେଳେ ଶୟନ ନୀତି ହୋଇଥାଏ, ଶୟନ ଦେବୀ ଆବାହନ ହୋଇଥାନ୍ତି, ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ଅର୍ଦ୍ଧନାରୀଶ୍ୱର ଶୟନ ମୂର୍ତ୍ତିଙ୍କର ଆଗମନ ପରେ ପ୍ରଭୁଙ୍କର ଗୋଟେ ଶୟନ ନୀତି ସ୍ୱତନ୍ତ୍ର ଭାବରେ ହୋଇଥାଏ। ଶୋଇବେ ମହାପ୍ରଭୁ ରାତ୍ରରେ, ଶୟନ ବେଳେ ପଇଡ଼ ଠାରୁ ଆରମ୍ଭ କରି ବିଡ଼ିଆ ଠାରୁ ଆରମ୍ଭ କରି ଘଷା ଜଳ ଠାରୁ ଆରମ୍ଭ କରି ସବୁକିଛି ସରଞ୍ଜାମ ସେ ପଲଙ୍କ ତଳେ ହିଁ ବିଦ୍ୟମାନ ରହିଥାଏ। ରାତି ଅଧରେ ମହାପ୍ରଭୁ ଉଠିବେ, ଶୋଷ ଲାଗିବ, ଜଳ ମଧ୍ୟ ମହାପ୍ରଭୁଙ୍କ ପାଇଁ ରହିଥାଏ, ପଇଡ଼ ରହିଥାଏ, ପାନ ରହିଥାଏ। ଏସବୁ ତାଙ୍କର ରାଜକୀୟ ଉପଚାର, ମାନବୀୟ ଲୀଳା ଯାହା କହିବେ, କାରଣ ପ୍ରଭୁ ହେଉଛନ୍ତି ରାଜାଧିରାଜ। ତାଙ୍କର ସବୁ ଉପଚାର ରାଜକୀୟ ଉପଚାର, ରାଜକୀୟ ଠାଣି, ରାଜକୀୟ ଚଳଣି, ପୁଣି ମାନବୀୟ ଲୀଳା, ମନୁଷ୍ୟ ପରି ତାଙ୍କର ଲୀଳା। ତେଣୁ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଥାନ୍ତି ଭକ୍ତମାନେ, ମନ ଭିତରେ ତାଙ୍କର ଥାଏ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ସହିତ ପ୍ରାୟତଃ ବହିରାଗତ ଦର୍ଶନାର୍ଥୀମାନେ ଇଚ୍ଛା ପ୍ରକାଶ କରନ୍ତି ପ୍ରଭୁଙ୍କର ସମୟକୁ ଆସିବା ପାଇଁ, କାରଣ ଏ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିର ଭିତରେ ପ୍ରବେଶ କରିବେ, ବ୍ରାହ୍ମ ମୁହୂର୍ତ୍ତରେ ଆପଣ କ୍ଷେତ୍ର ଭିତରେ ପ୍ରବେଶ କରିବେ, ବ୍ରାହ୍ମ ମୁହୂର୍ତ୍ତରେ ଆପଣ ସିଂହଦ୍ୱାରରେ ପହଞ୍ଚିଯିବେ, ତାର ଏକ ନିଆରା ଅନୁଭବ ଆପଣ ନିଜେ ଅନୁଭବ କରିବେ ମାନସିକ ସ୍ତରରେ। ଭକ୍ତମାନେ ଦେଖନ୍ତୁ, ଅନୁମତି ଆସିଲା ଭକ୍ତମାନଙ୍କୁ, ଆଉ ଭକ୍ତମାନଙ୍କର ମନ ଅସ୍ଥିର ରହିବ। ମନ ଅସ୍ଥିର ରହିବ କେଉଁ ପର୍ଯ୍ୟନ୍ତ, ନା ଜଗମୋହନ ପର୍ଯ୍ୟନ୍ତ। ବର୍ତ୍ତମାନ ସମସ୍ତଙ୍କର ଅସ୍ଥିରତା ଦେଖନ୍ତୁ, ତରତର ତରତର ତରତର, କିଏ ମୁଣ୍ଡିଆଟିଏ ପକାଇ ଦେଉଛନ୍ତି ହାତ ଧରି ମୁଣ୍ଡିଆ, କିଏ ଆଣ୍ଠୁ ମାଡ଼ି ମୁଣ୍ଡିଆ, କିଏ ଦୁଇ ହାତ ଟେକିଦେବେ ସମର୍ପିତ ହୋଇଯିବେ, କିନ୍ତୁ ଶରୀର ରହିଛି ଅସ୍ଥିରତା, ସ୍ଥିରତା ଆସିନି। ଇଏ କାହିଁକି ଅସ୍ଥିରତା ହୋଇଛନ୍ତି ଇଏ, ନା ଜୀବ ପରମର ଯେତେବେଳେ ମିଳନ ହୋଇଯିବ ସେତେବେଳେ ଅସ୍ଥିରତା ଭାବ ନାଶ ଯାଇ ସ୍ଥିରତା ଆସିଯାଏ। ଏ ସମସ୍ତଙ୍କର ଦର୍ଶନ କରିବାର ଅଭିଳାଷ ରହିଛି, ଦର୍ଶନ କରିବା ପାଇଁ ଅସ୍ଥିରତା ଏମାନେ ରହିଛନ୍ତି। ଏ ସାଂସାରିକ ମୋହ ଆସକ୍ତିରେ ଏମାନଙ୍କର ଅସ୍ଥିରତା ନାହିଁ, ବ୍ରହ୍ମ ଦର୍ଶନ କରିବେ, ପରମବ୍ରହ୍ମଙ୍କର ଦର୍ଶନ କରିବେ, ଜଗନ୍ନାଥଙ୍କର ଭଗବାନଙ୍କର ଦର୍ଶନ କରିବା ପାଇଁ ଏ ଜୀବ ବ୍ୟାକୁଳତା ତାଙ୍କର ଦେଖନ୍ତୁ। କାରଣ ଜୀବ ପରମର ମିଳନ ହୋଇଥାଏ କେଉଁଠାରେ, ନା ମହାପ୍ରଭୁଙ୍କର ନିବାସ ପ୍ରସାଦ ଶ୍ରୀମନ୍ଦିର ଭିତରେ। ଏଠି ବ୍ରହ୍ମ ବିରାଜମାନ କରିଛନ୍ତି, ପରମବ୍ରହ୍ମ ବିରାଜମାନ କରିଛନ୍ତି। ବ୍ରହ୍ମ ଦର୍ଶନ, ପରମବ୍ରହ୍ମଙ୍କର ଦର୍ଶନ କଲେ ଜୀବନ ସାର୍ଥକତା ହୁଏ, ମୁକ୍ତି ମୋକ୍ଷ ମିଳିଯାଏ, ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ତେଣୁ ମନର ବ୍ୟାକୁଳତା ଦେଖନ୍ତୁ ସମସ୍ତଙ୍କର ତତ୍ପରତା। ଏଥିପାଇଁ ଯେତେବେଳେ ଜଗମୋହନରେ ପହଞ୍ଚିଯିବେ, ପ୍ରଭୁଙ୍କୁ ଦର୍ଶନ କରିଦେବେ, ଚକା ଚକା ଆଖିରେ ଏ ପାପ ନେତ୍ର ମିଶିଯିବ, ଧୀରେ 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 ତାଙ୍କର ସେଇ ଅସ୍ଥିରତା ଭାବ ସ୍ଥିରତାକୁ ଆସିଯିବ। ସମ୍ପୂର୍ଣ୍ଣ ଯେତେବେଳେ ସ୍ଥିରତାକୁ ଆସିଯିବ ସେତେବେଳେ ପ୍ରଭୁଙ୍କ ଠାରୁ ମେଲାଣି ନେବେ, ପ୍ରଭୁ ଏଇ ଦର୍ଶନ ପାଇଁ ଆମେ ଆସିଥିଲୁ, ଏଇ ଅନୁଭବ ପାଇଁ ଆମେ ଆସିଥିଲୁ, ଏ ପାପ ନେତ୍ରକୁ ଆପଣଙ୍କର ବ୍ରହ୍ମନେତ୍ର ଦିବ୍ୟ ନେତ୍ରରେ ମିଶାଇ ଦେବା ପାଇଁ ଆମେ ଆସିଥିଲୁ, ଆପଣଙ୍କ ସହିତ ମିଶିଯିବା ପାଇଁ ଆସିଥିଲୁ, ଆପଣଙ୍କର ଅନୁଭବ ସହିତ ଆପଣଙ୍କର ସତ୍ତା ସହିତ ହଜିଯିବା ପାଇଁ ଆସିଥିଲୁ।
ତେଣୁ ବ୍ୟାକୁଳତା ମନ ଧୀରେ ଧୀରେ ଶାନ୍ତ ହୋଇଯାଇଥାଏ। ମନ ଶାନ୍ତ ହୋଇଯାଏ ପ୍ରଭୁଙ୍କ ଦର୍ଶନରେ, ମନ ଆନନ୍ଦ ହୋଇଯାଏ ପ୍ରଭୁଙ୍କର ଦର୍ଶନରେ। ତେଣୁ ଯିଏ ଏ ଭାବକୁ ଜାଣିଛି, ଭାବଗ୍ରାହୀଙ୍କ ସହିତ ସମ୍ପର୍କ ଯୋଡ଼ିଛି, ସମ୍ପର୍କ ଯୋଡ଼ାଯାଏ। ସମ୍ପର୍କ କିଭଳି ଯୋଡ଼ାଯିବ, ଅତୁଟ ରହିବ, ସେ ଶିକ୍ଷା ଭଗବାନ ନିଜେ ଦେଇଛନ୍ତି। ତେଣୁ ଯାହାଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ଏ ତାଙ୍କର ଆଜି ଚିନ୍ତା କରିଛନ୍ତି, ଆମେ ଶ୍ରୀକ୍ଷେତ୍ରକୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ହାତରେ କିଏ ପ୍ରଭୁଙ୍କ ପାଇଁ ନଡ଼ିଆ ହଉ, ତୁଳସୀ ହଉ, ଫୁଲ ହଉ, ଏ ଶ୍ରଦ୍ଧାର ସୁମନ, ଶ୍ରଦ୍ଧାଭାଜନ ହେବା। ପ୍ରଥମେ ଦର୍ଶନ ତ ସମସ୍ତେ କରିବାକୁ ଯାଉଛନ୍ତି, ଦେଖନ୍ତୁ ଦର୍ଶନ ସମସ୍ତେ କରିବାକୁ ଯାଉଛନ୍ତି, ମନ ଭିତରେ ହୃଦୟ ଭିତରେ ପ୍ରଭୁଙ୍କୁ ସମସ୍ତେ ରଖିଛନ୍ତି, କିନ୍ତୁ ହାତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା କେତେ ଜଣଙ୍କର ଅଛି। ଯାହା ହାତରେ ଦେଖିବେ କିଛି ତୁଳସୀ ହଉ, ନଡ଼ିଆଟିଏ ହଉ, ଦୀପ ହଉ, ଧୂପ ହଉ, ଏସବୁ ଧରିଥାନ୍ତି, ଏ ଶ୍ରଦ୍ଧାରେ ମହାପ୍ରଭୁଙ୍କ ପାଇଁ ଯିବା, ଗୋଟେ ନଡ଼ିଆ ନେବା, ମହାପ୍ରଭୁଙ୍କ ମନ୍ଦିରକୁ ଯିବା, ତାଙ୍କ ପାଇଁ କିଛି ତୁଳସୀ ନେବା, ଏ ମାନସିକତା ଆସିଥାଏ, ଏ ଚିନ୍ତା ଆସିଥାଏ। ତେଣୁ କିଏ କେତେ ପ୍ରକାର ମାଧ୍ୟମ ଦେଇ ପ୍ରଭୁଙ୍କୁ କିନ୍ତୁ ଉଦ୍ଦେଶ୍ୟ ହେଉଛି ଦର୍ଶନ, ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଗୋଟିଏ, ଉଦ୍ଦେଶ୍ୟ ମନ୍ଦ ଥିଲେ ଏ ଦ୍ୱାର ପାଖକୁ ଆସିପାରିବେ ନାହିଁ, ଉଦ୍ଦେଶ୍ୟ ମନ୍ଦ ଥିଲେ ଏ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। କାରଣ ଜଗିଛନ୍ତି ଜୟ ଏବଂ ବିଜୟ, ଏଠି ବି ଜୟ ଅଛନ୍ତି, ବିଜୟ ଅଛନ୍ତି, ଏଠି ବି ସିଂହ ଅଛନ୍ତି, ସିଂହ ଦ୍ୱାର ଇଏ। ତେଣୁ ସଦାସର୍ବଦା ଭଗବାନଙ୍କ ଦର୍ଶନ କରିବାର ମହତ୍ ଉଦ୍ଦେଶ୍ୟ ରଖି ସମସ୍ତେ ଆସିଥାନ୍ତି, ପାଗଳ ହୋଇଯାଆନ୍ତି ଦର୍ଶନ ପାଇଁ, ପାଗଳ ହୋଇଯାଆନ୍ତି। କାହିଁକି ପାଗଳ, ଦର୍ଶନରେ କ'ଣ ଲାଭ କରନ୍ତି, ଯାହାଙ୍କୁ ପଚାରିବେ ସେ ବ୍ୟକ୍ତ କରିପାରିବେ ନାହିଁ। ଯାହାକୁ ପଚାରିବେ, ତମେ ଦ୍ୱାର ମୁହଁରେ ଆସିକି ଏଠି କେହି କାହାକୁ କହୁନାହାନ୍ତି ହାତ ଟେକିବା ପାଇଁ, ଦେଖିଛନ୍ତି କିଏ କାହାକୁ କହୁଛି ହାତ ଟେକେ ବୋଲି, ଏଠି ହାତ ଟେକିବା ପାଇଁ କୁହାଯାଏନି, ଏଠି ପ୍ରଣାମ କରିବା ପାଇଁ କୁହାଯାଏନି, ଏଠି କାହାକୁ ଆମନ୍ତ୍ରଣ କରାଯାଏ ନାହିଁ, ଏଠି ନିମନ୍ତ୍ରିତ କେହି ନାହାନ୍ତି। ନିମନ୍ତ୍ରିତ ଆମନ୍ତ୍ରିତ କରିଥାନ୍ତି, ଚିନ୍ତା କରିଥାନ୍ତି, ମନେ ପକାଇଥାନ୍ତି ଗୋଟିଏ ଠାକୁର, ମନୁଆ ଠାକୁର, ସେ ଯାହା କଥା ଚିନ୍ତା କରିବେ ତା ପରଦିନ ସିଏ ଆସି ତାଙ୍କ ଦ୍ୱାରସ୍ଥ ହେଇଥିବ। ତେଣୁ କାହାକୁ କେତେବେଳେ ମନେ ପକାନ୍ତି ସିଏ ଜାଣିଛନ୍ତି, କାହାକୁ କେତେବେଳେ ଚିନ୍ତା କରନ୍ତି ସେ ଜାଣିଛନ୍ତି, ଚିନ୍ତାମଣି ଜାଣିଛନ୍ତି। କାରଣ ସେଇ ଭକ୍ତମାନେ ଯେତେବେଳେ କୁହନ୍ତି, ଏଇ ଭକ୍ତ ଯେଉଁମାନଙ୍କୁ ଆମେ ଦେଖୁଛେ, ଆଜି ଦେଖୁଛେ, ପ୍ରତ୍ୟେକ ସେମାନେ ଆସନ୍ତିନି। ତେଣୁ ଦର୍ଶନର ଦିବସ, ଦର୍ଶନର ସମୟ ୟାଙ୍କ ପାଇଁ ଆଜି ନିର୍ଦ୍ଧାରିତ କରିଛନ୍ତି ମହାପ୍ରଭୁ। ଯିଏ ଯେଉଁଦିନ ଆସିଥାଏ ସେ ସେଦିନ ଭାବେ ପ୍ରଭୁଙ୍କର ଡକରା ହେଇଛି ବୋଲି ପ୍ରକାଶ କରିଥାଏ, ପ୍ରଭୁଙ୍କର ଡକରା ଯୋଗୁଁ ଆମେ ଆସିଛୁ, ତାଙ୍କର ବିନା ଡକରାରେ ଆମେ ଏ କ୍ଷେତ୍ରର ସ୍ପର୍ଶ କରିପାରିବୁ ନାହିଁ, ପାଦ ଥୋଇପାରିବୁ ନାହିଁ, ଚାଲିବା ଦୂରର କଥା, ବୁଲିବା ଦୂରର କଥା, ଦର୍ଶନ କରିବା ଦୂରର କଥା, ଏ କ୍ଷେତ୍ରର କଥା ମନେ ପଡ଼ିବନି ଯଦି ପ୍ରଭୁ ନ ଚାହାନ୍ତି। ପ୍ରଥମେ ପ୍ରଭୁ ହିଁ ଚାହିଁଥାନ୍ତି, କାରଣ ଆମର ଚିନ୍ତାରେ ସିଏ, ଚେତନାରେ ସିଏ, ଚିନ୍ତା ଚେତନାରେ ପ୍ରଭୁ ତୁମେ, ତୁମେ ହିଁ ଚିନ୍ତା ଚେତନାରେ ରହି ମୋତେ ଜାଗ୍ରତ କରିଛ, ସୁପ୍ତ ଅବସ୍ଥା ମୋର ନାହିଁ। ତେଣୁ ସଦାସର୍ବଦା ଚିନ୍ତା ଚେତନାରେ ମହାପ୍ରଭୁ ରହିଥାନ୍ତି, ସମସ୍ତେ ପ୍ରଣାମ କରୁଛନ୍ତି ପତିତ ପାବନ ଦେବଙ୍କୁ। ଯେତେବେଳେ ସାଧାରଣ ଭକ୍ତମାନଙ୍କୁ ଅନୁମତି ଆସିଯାଏ, ସେ ଦ୍ୱାରକୁ ଦେଖିଦେଲେ ଟିକେ ଖୁସି ଲାଗିଥାଏ। କାହିଁକି ଖୁସି ଲାଗିଥାଏ ନା, ବିଭିନ୍ନ ପ୍ରକାର ବିବିଧ କ୍ରିୟା କରିଥାନ୍ତି ଭକ୍ତମାନେ, କିଏ ନଈ ପଡ଼ି ମୁଣ୍ଡିଆଟିଏ ମାରୁଥାଏ, କିଏ ପତିତ ପାବନଙ୍କର ପିଣ୍ଡିରେ ମୁଣ୍ଡିଆଟିଏ ମାରୁଥାଏ, କିଏ ସେ ପୂର୍ବଦ୍ୱାରର କାନ୍ଥରେ ମୁଣ୍ଡିଆ ଟିକେ ମାରୁଥାନ୍ତି, କିଏ କବାଟକୁ ଟିକେ ମୁଣ୍ଡିଆ ମାରିଥାନ୍ତି। କାରଣ ସମସ୍ତାନରେ ପ୍ରଣାମ ମୁଣ୍ଡିଆ ହୋଇନଥାଏ, ଯିଏ ଯେଉଁଠି ଆସି ପହଞ୍ଚିଲା, ଯାହାର ଯେଉଁଠି ଇଚ୍ଛା ହେଲା ସେ ମୁଣ୍ଡିଆ ମାରିଥାଏ, କବାଟକୁ ପ୍ରାୟ ମୁଣ୍ଡିଆ ମାରନ୍ତି। ଏ ଦ୍ୱାର ହେଉଛି ଧର୍ମର ଦ୍ୱାର, କବାଟ ହେଉଛି ଧର୍ମର କବାଟ, ତେଣୁ ସେଠି ବି ମୁଣ୍ଡିଆ ତାଙ୍କୁ ସ୍ପର୍ଶ, କବାଟକୁ ସ୍ପର୍ଶ କରିଦିଅନ୍ତି।
କାନ୍ଥକୁ ଧରି ମୁଣ୍ଡିଆ ମାରନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରନ୍ତି ଏବଂ ବାଇଶି ପାବଛ ଗଲାବେଳେ ମଧ୍ୟ କଷ୍ଟ ହେଉଥିଲେ ମଧ୍ୟ, ଅଣ୍ଟାରେ ଦରଜ ଥିଲେ, ଆଣ୍ଠୁରେ ଦରଜ ଥିଲେ ମଧ୍ୟ ଗୋଟିଏ ପାହାଚ ହେଉନା କାହିଁ ଟିକେ ସ୍ପର୍ଶ କରି ମୁଣ୍ଡରେ ଲଗାଇ ଦିଅନ୍ତି। କାରଣ ଏଠି ପବିତ୍ରତାର ଭାବ ଆସିଥାଏ ବାଇଶି ପାବଛରେ, ଆତ୍ମୀୟତାର ଭାବ ଆସିଥାଏ ବାଇଶି ପାବଛରେ, ଭକ୍ତିର ଭାବ ଆସିଥାଏ ବାଇଶି ପାବଛରେ, ସଂକଳ୍ପର ଭାବ ଆସିଥାଏ ବାଇଶି ପାବଛରେ, ବହିର୍ପାବଛ ବାଇଶି ପାବଛ। ତେଣୁ ଏ ବାଇଶି ପାବଛର ପବିତ୍ରତା କାହାକୁ ଅଛପା ନାହିଁ। ବାଇଶି ପାବଛରୁ ଆମେ କ'ଣ ପାଇବା, କ'ଣ ପାଉଛେ, ସେ କଥା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ପ୍ରାପ୍ତି ହୋଇଛନ୍ତି, ଅନୁଭବ କରିଛନ୍ତି। ଅଦ୍ୟାବଧି ସେ ପାବଛ ଦେଇ ଗଲେ ନିଜକୁ ଭାବନ୍ତି ଯେ ଆଜି ପ୍ରଭୁଙ୍କର ଏ ସୌଭାଗ୍ୟ ମୋତେ ହେଇଛି ବାଇଶି ପାବଛରେ ପାଦ ରଖିବା ପାଇଁ। ବାଇଶି ପାବଛରେ ପାଦ ରଖିଦେଲେ ମଣିଷ କୃତାର୍ଥ ହେଇଯାଏ, ସାର୍ଥକତା ଆସିଯାଏ ତାର ଜୀବନର, ପାଇଯାଏ ସେ ମଣିଷ ପଣିଆ, ମଣିଷ ପଣିଆ ପାଇଯାଏ। ପ୍ରକୃତରେ ମୁଁ ମଣିଷ ଏ କଥା ଅନୁଭବ ହୁଏ ଶ୍ରୀମନ୍ଦିର ଭିତରେ, ମଣିଷ ମଣିଷ ବୋଲି ଅନୁଭବ କରେ, ମଣିଷ ମଣିଷ ବୋଲି ଅନୁଭବ କରିବ ଶ୍ରୀମନ୍ଦିର ଭିତରେ। ହଁ, କାରଣ ସେ ପ୍ରକୃତରେ ସେ ବାସ୍ତବତାକୁ ଫେରି ଆସିଥାଏ, ଅବାସ୍ତବ ତା ଭିତରେ ନଥାଏ। ଅବାସ୍ତବ ହେଉଛି ମିଛ, ଅବାସ୍ତବ ହେଉଛି ମାୟା, ମିଛଟା ହିଁ ଅବାସ୍ତବ। ଆମେ ଯାହାକୁ ସତ ଭାବୁଥିବା ସେ ପ୍ରକୃତ ସତ୍ୟ ବା ସତ ନୁହଁ। ସମସ୍ତେ ସାଂସାରିକ ମୋହରେ ପଡ଼ିଥାନ୍ତି, ସାଂସାରିକ ଲୋଭରେ ପଡ଼ିଥାନ୍ତି, ସାଂସାରିକ ସୁଖ ପଛରେ ପଡ଼ିଥାନ୍ତି, କିନ୍ତୁ ଯେତେବେଳେ ସାଂସାରିକ ସୁଖ ପାଖକୁ ଯାଆନ୍ତି, ସୁଖ ପ୍ରାପ୍ତି ସେଠି ଯେତେବେଳେ ସେ ପାଇଥାନ୍ତି, ତାଙ୍କର ମନ ଭିତରେ ଆହୁରି ଆସକ୍ତି ରହିଥାଏ, ସନ୍ତୋଷ ଲାଭ ପାଇନଥାନ୍ତି। କାହିଁକି ନା ସେ ସୁଖରେ ବାସ୍ତବ ସୁଖ ସିଏ ନୁହଁ, ଅବାସ୍ତବ ସୁଖ ବୋଲି ସେଠି ଶାନ୍ତି ଆସିନଥାଏ। ବାସ୍ତବ ସୁଖରେ ହିଁ ଶାନ୍ତି ଆସିଥାଏ। ବାସ୍ତବ ସୁଖ ଦିଅନ୍ତି କିଏ, ଶାନ୍ତିଦାତା କିଏ, ନା ପ୍ରଭୁ ଜଗନ୍ନାଥ ଭଗବାନ। ତାଙ୍କ ପାଖକୁ ଆସିଗଲେ, ତାଙ୍କ କଥା ଚିନ୍ତା କରିଦେଲେ ଶାନ୍ତି ଆପଣା ଛାଏ, ଶରୀର ଭିତରେ ପ୍ରକମ୍ପିତ କରିଥାଏ, ମନ ଭିତରେ ଅନୁଭବ ହେଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ବୋଲବମ୍ ଭକ୍ତ ଇଏ ଶିବ ଭକ୍ତମାନେ ଦେଖୁଛନ୍ତି। କାରଣ ଶ୍ରାବଣ ମାସ ଯେତେବେଳେ ଆସିଯାଏ, ଶ୍ରାବଣ ମାସଟି ଶୈବ ଉପାସକମାନଙ୍କ ପାଇଁ ଅତ୍ୟନ୍ତ ବ୍ରତ ବୋଲି ମାନିଥାନ୍ତି, ହବିଷ ମଧ୍ୟ କରିଥାନ୍ତି। ମାସେ କାଳ ଶୈବ ଉପାସକମାନେ ଶିବଭକ୍ତମାନେ ଇଏ ଶିବଙ୍କୁ ଆରାଧନା କରି ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି, ଯାହାକି ଗେରୁଆ ବସ୍ତ୍ର ପିନ୍ଧିକି ଯେଉଁ ଯାଉଛନ୍ତି। ଇଏ ସବୁ ବୋଲବମ୍ ପାର୍ଟି, ବୋଲବମ୍ ହର ହର ବମ୍। ଯିଏ ଜଳଭାର ନେଇକି ଆସିଥାନ୍ତି, କାଉଡ଼ିଆ ବୋଲି କୁହାଯାଏ, ବୋଲବମ୍ କୁହାଯାଏ। କାରଣ ଶିବଙ୍କ ପାଇଁ ନଦ ନଦୀରୁ ଜଳ ସଂଗ୍ରହ କରି ଭାର କରି ଭାରରେ ବୋହି ଶିବଙ୍କର ମସ୍ତକରେ ଢାଳିଥାନ୍ତି, କୃପା ଲାଭ କରିଥାନ୍ତି, ଶିବଙ୍କୁ ପ୍ରସନ୍ନ କରାଇଥାନ୍ତି। କୃପା ଦେବେ ସିଏ, କୃପାର ସାଗର ହରି, କୃପା ପାଇବା ପୂର୍ବରୁ ସିଏ ପ୍ରସନ୍ନ ହୋଇଥାନ୍ତି। ପ୍ରସନ୍ନ କରାଇଥାଏ କିଏ ଭକ୍ତ, ଅପ୍ରସନ୍ନ ହେଲେ କୃପା ମିଳିବ ନାହିଁ। ପ୍ରସନ୍ନ କରିବା ପାଇଁ ଭକ୍ତର ଆଗମନ ହୋଇଥାଏ ପ୍ରଭୁଙ୍କ ଦର୍ଶନ। ପ୍ରଭୁ ଯଦି ହେବେ ପ୍ରସନ୍ନ, ଆମକୁ କରିବାକୁ ପଡ଼ିବ ତାଙ୍କର ଦର୍ଶନ, ଚିନ୍ତନ। ସମସ୍ତେ ଦର୍ଶନ କରିବାକୁ ଆସିପାରନ୍ତିନି, ବ୍ୟସ୍ତତା ଭିତରେ ରହନ୍ତି, କାହାକୁ ସମୟ ଅଭାବ ରହିଥାଏ, ବ୍ୟସ୍ତବହୁଳ ସଂସାର ଭିତରେ କିଏ ଆସିପାରିନଥାଏ। ତେଣୁ ମହାପ୍ରଭୁ ଆଉ ଟିକେ ସରଳୀକୃତ କରିଛନ୍ତି, ତାଙ୍କୁ ଟିକେ ଚିନ୍ତା କରିଦେବା, ଚିନ୍ତନ ବୋଲି କୁହାଯାଏ, ଦର୍ଶନ ଚିନ୍ତନ ମନନ, ତାଙ୍କର ନାମ ଉଚ୍ଚାରଣ ଟିକେ କରିଦେବା,
सबु माध्यम भिन्न भिन्न थिले कृपा गोटे रही था कृपा सागर तेणु सेवक कहतु भक्त कहतु साधु कहतु संथ कहतु जो श्रीमंदिर को प्रवेश करती आपे आपे हाथ उठी जाए आपे आपे प्रभु भाव से जोड़ी ही जाती ये जोड़ा जाए ना स्वतः जोड़ी ही जी तीर्थराज महोदधि दर्शन आम हठात प्राप्त है कारण प्रतिदिन आम दर्शन करीर्थभूमि तपभूमि ये श्रीक्षेत्र परम पवित्र पावन क्षेत्र तीर्थराज महोदधि उदधि महाउद्धि महाउद्धि महोदधि जो तीर्थ जलर पवित्रता महनीयता विविध शास्त्र रे वर्णना करा जाइछन्ति पिलाटीए कंदु होइछि तार अभिभावक बापा हो दादा हो कका हो से भावना आसीछि तार भावना किछि न थाए से भाविबार वयस न थाए जोटि भाविबार वयस न थाए सेठि प्रभु थांति जोटि किछि न थाए सेठि प्रभु थांति जोटि किछि थाए सेठि प्रभु भी न थांति से बड़ विचित्र तांकर लीला आज तीर्थराज महोदधि दर्शन कला बेले तीर्थयात्री मानकर स्नान दर्शन आम करूचे जो स्थान को आसले जल दर्शन करदे तीर्थ जल ये कहा जाए सकल तीर्थर जल खाली जल नुहे खाली तीर्थ नुहे सकल तीर्थर जल दर्शन आपण करूचे अर्थात ब्राह्म मुहूर्त उठिकी निद जिते छाड़ी आपणकर प्रथम तीर्थ दर्शन करूचन मन भितर अपवित्रता भाव आसीबो ना उठु उठु आम गोटे दिवस आरंभ करूचे जिते निद छाड़े आखि खोल निद छाड़े आखि खोल निद थिला पर्यंत आखि बंद करवा अर्थात अर्धेक मृत शोला बेले जो दिन सबुदिन आखि बंद करदे से दिन आ उठबे सदासुप्त हो गले पुनर्जन्म ने पुण आउ गोटे जन्म आउ गोटे शरीर आउ गोटे रूप आपणकर हम तेणु जिते बड़े सुप्त अवस्था को जानश्च जाग्रत हो किए कर सुप्त अवस्था जाग्रत अवस्था किए से निजे अच्छा सुप्त अवस्था जी जाग्रत अवस्था सीए सीए सुप्त अवस्था चलीगले आउ आप जाग्रत को आसबे सीए जाग्रत अवस्था जदि न था आपण कर भी आप्त अवस्था आसबन सदा जाग्रत ही हेबेनी आप सदा जाग्रत किए ना महाप्रभु महाप्रभु होते सदा जाग्रत पलक नाई अपलक नेत्र पलक थिले सिना आपण सुप्त अवस्था को आसबे आखि बंद हम आपण मुह पाखे आखि पाखे गोटे हाथ आंगुठी पड़े आपण आपे आपे आखि बंद हो जाऊ कारण काले आखि प्रति आघात आसीबो आपण प्रति आघात आसीबो पलक आपे आपे पड़ी जाए एवं जेते बेले विश्राम करबा को जानती मनुष्य विश्राम करिथाय गोटे समय आसे रात्र समय सबु कर्म सारी दैनदिन कर्म सरीगला परे मनुष्य विश्राम करिथाय शरीर को विश्राम देथाय ताकू कहा जाए शयन अवस्था बा सुप्त अवस्था आखि बंद हो जाए शोला अवस्था मनुष्य किसी जापे ना कौन घटुची कौन न घटुची किसी जापे ना तेणु शयन मुद्रार जो मैंने रहती संसार ठारू विच्छिन्न हो जाती कौन घटुची घरे कौन घटुची किए कौन कला किए कौन नकला ये आखि बंद हो जाए सुप्त अवस्था को जाते से सुप्त अवस्था पुनश्च जाग्रत करने महाप्रभु ही था आम पुणी आखि खोलुचे आम संसार को आसीचे संसार को आसिले माँ पेटर जिते बड़े संसार को आसीचे माँ पेट भितर सी आम सहित रही गर्भस्थ जिते बड़े मातृगर्भर संतान टीए रहे तार लालन पालन खाद्य व्यवस्था निश्वास प्रश्वास भगवान ही दे था से ही तार सुरक्षा कवच ही था जिते बड़े मातृगर्भर धरागर्भ को आसे धरापृष्ठ को आसे तार सुरक्षा कवच मध्य महाप्रभु ही था
ଏବଂ ଯେତେବେଳେ ଏ ଲୀଳା ସମ୍ପନ୍ନ କରି ମଣିଷ ଜୀବନର ଅଭିନୟ ସାରି ଚାଲିଯିବା ସେତେବେଳେ ବି ମଧ୍ୟ ପ୍ରଭୁ ଆମ ସହିତ ଯିବେ। ସେ ହିଁ ଏକମାତ୍ର ରହିଛନ୍ତି, ଆଉ କେହି ନଥିବେ, ଆଉ କେହି ନଥିବେ, କାହାକୁ ଖୋଜିବେ କାହାକୁ ପାଇବେନି, ସମସ୍ତେ ଅନ୍ତର୍ଧ୍ୟାନ ହୋଇଯାଇଥିବେ, କିନ୍ତୁ ପ୍ରଭୁ ଥିବେ। ସେଇ ଜନ୍ମ ଜନ୍ମାନ୍ତରେ ପ୍ରଭୁ ରହିଥାନ୍ତି। ତେଣୁ ଇଏ ପ୍ରଭୁଙ୍କ ସହିତ ଆମେ ଜନ୍ମ ଜନ୍ମାନ୍ତର ସମ୍ପର୍କ, ଇଏ ଇଏ ମଣିଷ ଜୀବନ ଜନ୍ମର ସମ୍ପର୍କ ନୁହେଁ। ସେଥିପାଇଁ କୁହାଯାଏ ଜୀବ ପରମ, ପରମ ହେଉଛନ୍ତି ଭଗବାନ, ଜୀବ ହେଉଛନ୍ତି ଆମେ। ଅନେକ ଜୀବ ସୃଷ୍ଟି କରିଛନ୍ତି, ଅନେକ ଜୀବକୁ ସୃଷ୍ଟି କରିଛନ୍ତି। କିଛି ଦୃଶ୍ୟମାନ ଜୀବ ଅଛନ୍ତି, କିଛି ଅଦୃଶ୍ୟମାନ ଜୀବ ଅଛନ୍ତି। ସମସ୍ତଙ୍କର ଜନ୍ମଦାତା ହେଉଛନ୍ତି ଭଗବାନ। ସିଏ ଚାହିଁଥିବାରୁ ଆମେ ଆସୁଛେ, ସିଏ ଯଦି ନ ଚାହିଁବେ ଆମେ ଧରାପୃଷ୍ଠକୁ ଆସିବା ନାହିଁ। ମଲା ପିଲା ଜନ୍ମ ହେଉନାହାନ୍ତି, ମଲା ପିଲା ବି ମାତୃ ଗର୍ଭରୁ ମୃତ ଅବସ୍ଥାରେ ଆସୁଛନ୍ତି, କେମିତି ଆସିଲେ? ଜନ୍ମ ଆମେ କହୁଛେ ଜନ୍ମ ମୃତ୍ୟୁ ସତ୍ୟ, ପ୍ରକୃତରେ ମୃତ୍ୟୁ ହିଁ ସତ୍ୟ, ମୃତ୍ୟୁ ହିଁ ସତ୍ୟ। ତେଣୁ ସତ୍ୟତାକୁ ଯିଏ ଅନୁଭବ କରିଥାଏ, ସଂସାର ମାୟା ସ୍ପର୍ଶ କରିନଥାଏ, ବିଚଳିତ ହୋଇନଥାଏ, କଷ୍ଟରେ ଥିଲେ ମଧ୍ୟ କଷ୍ଟକୁ ସ୍ୱୀକାର କରେ ନାହିଁ, ଗ୍ରହଣ କରେ ନାହିଁ, ସୁଖକୁ ସ୍ୱୀକାର କରିଥାଏ, ସେ ପ୍ରକୃତ ବାସ୍ତବ ଏ ମାୟା ସଂସାର, ମିଛ ମାୟା ସଂସାରକୁ ସେ ଚିହ୍ନି ଯାଇଥାଏ। ଅନନ୍ତ ଆକାଶକୁ ଦେଖିଲେ, ଯେତେବେଳେ ଆକାଶଟିଏ ଦେଖିବେ, ଆକାଶକୁ ଚାହିଁବେ, ଆକାଶରୁ ଅନେକ କିଛି ଆପଣ ଶିକ୍ଷା ଲାଭ କରିଯିବେ। ଆକାଶକୁ ଚାହିଁଲେ ଆପଣଙ୍କର ଚିନ୍ତା ବଦଳିଯିବ। ସମୁଦ୍ରକୁ ଦେଖିବେ, ବିଶାଳ ସମୁଦ୍ର, ବିଶାଳ ସମୁଦ୍ରକୁ ଦେଖିଲେ ମଧ୍ୟ ଆପଣଙ୍କର ଚିନ୍ତା ବଦଳିଯାଏ। ଆକାଶ ଆକାଶକୁ ଦେଖିବେ, ସେ ଏଭଳି ଏକ ଭଗବାନ ସୃଷ୍ଟି କର, ପଞ୍ଚମହାଭୂତ ସୃଷ୍ଟି କରିଛନ୍ତି, ପଞ୍ଚତତ୍ଵ ସୃଷ୍ଟି କରିଛନ୍ତି, ପଞ୍ଚାମୃତ ସୃଷ୍ଟି କରିଛନ୍ତି, ପଞ୍ଚ ମୁଖ୍ୟ ସୃଷ୍ଟି କରିଛନ୍ତି। ମୁଖ୍ୟ ବି ମଧ୍ୟ, ମୁକ୍ତି ବି ମଧ୍ୟ ପାଞ୍ଚ ପ୍ରକାର। ତେଣୁ ପଞ୍ଚ ଦେବତାଙ୍କୁ ସୃଷ୍ଟି କରିଛନ୍ତି, ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ସୃଷ୍ଟି କରିଛନ୍ତି, ପଞ୍ଚତତ୍ଵ ପଞ୍ଚମହାଭୂତ ଇଏ ଆକାଶ ତତ୍ଵ। ଆକାଶକୁ ଦେଖିଲେ ଆମେ ଶିକ୍ଷା ଲାଭ ପାଇଥାଉ। ବିଶାଳ ଜଳ ପୂର୍ଣ୍ଣ ଜଳାଶ୍ରୟକୁ ଦେଖିଲେ, ସମୁଦ୍ରକୁ ଦେଖିଲେ ଶିକ୍ଷା ଲାଭ କରିଥାଉ, ଭାବ ପରିବର୍ତ୍ତନ ହୋଇଯାଏ। କ'ଣ ନା, ବାସ୍ତବତାକୁ ଆମେ ଫେରି ଆସିଥାଉ। କେତେଜଣ ଅବାସ୍ତବ ଭିତରେ, କେତେଜଣ କ'ଣ ସମସ୍ତେ ଅବାସ୍ତବ ପଛରେ ଯାଆନ୍ତି, କେତେଜଣ ବାସ୍ତବ ପଛରେ ରହିଥାନ୍ତି। ବାସ୍ତବତା ପଛରେ ରହିବା ସଂଖ୍ୟା କମ୍ ହୋଇଥାଏ, ଅବାସ୍ତବ ପଛରେ ସଂଖ୍ୟା ଅଧିକନ୍ତୁ ହୋଇଥାଏ। ତେଣୁ ପ୍ରକୃତ ଯିଏ ଭଗବାନଙ୍କର ଧାରାକୁ ପାଇଛି, ଭଗବାନଙ୍କର ଭାବକୁ ଯିଏ ବୁଝିଛି, ସେ ବାସ୍ତବତା ଭିତରେ ରହିଥାଏ, ଅବାସ୍ତବତାକୁ ସ୍ପର୍ଶ କରିନଥାଏ, ଗ୍ରାସ କରିନଥାଏ। ତେଣୁ ତୀର୍ଥ କୂଳ ବାସ୍ତବତାକୁ ଘେନି ଆସେ। ପ୍ରଭୁଙ୍କର ଦେବାଳୟ ଶ୍ରୀମନ୍ଦିର, ଶ୍ରୀବଚ୍ଛଖଣ୍ଡ ଶାଳ, ବଡ଼ ଦେଉଳ ବାସ୍ତବତାକୁ ନେଇ ଆସେ। ମଣିଷ ଶ୍ରୀମନ୍ଦିର ଭିତରେ ପଶିଗଲେ ମଣିଷ ପଣିଆ ତାର ଆସିଥାଏ, ପଶୁତ୍ଵ ବିଲୋପ ହୋଇଥାଏ। ପଶୁତ୍ଵ କ'ଣ? ପଶୁ ଭଳି ପ୍ରକୃତି, ମାନେ ଆତ୍ମୀୟତା ଭାବ ତାର ଚାଲି ଆସିଥାଏ। ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ଏସବୁ ତାର ମନ ଭିତରେ ଜାଗ୍ରତ ହୋଇଥାଏ। ଯାହା ମନରେ ସ୍ନେହ ଥାଏ, ଯାହା ମନରେ ଦୟା ଥାଏ, ଯାହା ମନରେ କ୍ଷମା ଥାଏ, ସେ ଈଶ୍ୱରଙ୍କର ଆଶ୍ରିତ ହୋଇଥାଏ, ଈଶ୍ୱରଙ୍କ ଲୋକ ହୋଇଥାଏ। ଯାହା ମନରେ କ୍ଷମା ନାହିଁ, ଯାହା ମନରେ ଦୟା ନାହିଁ, ନିର୍ଦ୍ଦୟା ଯିଏ ନିଷ୍ଠୁର ହୋଇଥାନ୍ତି ରାକ୍ଷସମାନେ, ସେ ମଣିଷ ପଡ଼ିଆ ସେମାନଙ୍କର ନଥିବ। ଦୟାଭାବ ଯାହା ପାଖରେ ଥାଏ ତା ପାଖରେ ମଣିଷ ପଡ଼ିଆ ଅଛି, କ୍ଷମାଭାବ ଯାହା ପାଖରେ ଥାଏ ତା ପାଖରେ ମଣିଷ ପଡ଼ିଆ ଅଛି। ମଣିଷ ପଡ଼ିଆ, ମଣିଷତ୍ଵ
तार रही थाए से पशुत्व को ग्रहण करी न थाए तेणु समस्ते कहते हे प्रभु मोर पिला को गोटे भल मनीष करदेव प्रभु आपण कृपार मो पिला भल मनीष टीए हो कौन हम कौन न हम दूर कथा कि प्रथम आपको भल मनीष टीए कर दिं कारण मनीष टीए हेले सबकिपर पशु हो गले सबकिपर पशु सबकिपारती मनीष सबकिपे मनीष जा चाहे ता कर ये शक्ति किए भगवान दे मनीष पाखे तेणु मनीष श्रेष्ठ प्राणी बोली विवेचना करा जाए मनीष को सिद्धांत महाप्रभु पहुँचे ये हूँ श्रेष्ठ प्राणी समाज जगतर मनीष जहा चाहे ता करी पारे जहा चाहे ता पाए एभली कि भगवान को मत पाई थाए मनीष देहर एभली शक्ति भगवान दे निजे मनीष पाखे रही जा से शक्ति भगवान प्रदान कर मनीष को से कहुए मनीष पणिया मनीष भल मनीष उत्तम मनीष उत्तम सर्वोत्तम ता भर मनीष कितु मनीष होगापाई मनीष होगापाई मनीष धर्म रही था समस्त समस्त धर्म पालन कर पशु पक्षी कीट पतंग दानव मानव यक्ष किन्नर समस्त धर्म अच्छे तेणु धर्म को जे पालन कर दिंती प्रभुता को पालन कर दिंती समस्त दायित्व नहीं जाती आज से बेलाभूमि काऊ पारा ये सब देखुं पक्षी मैंने सब तर कर्म व्यस्त अच्छा सकाळ हो गले कर्म चिंता तांकर तांकर कर्म कौन पशुपक्षी मान खाद्य संग्रह करी आर संग्रह करूँ तांकु तो कई भल मंद कि खाइबा को देबेनि तांकु कई भल मंद किछि खाइबा को देबेनि निज आहार से निजे संग्रह करिवे प्रथम शिक्षा देखंतु पक्षीटे हेले मत्त तार किछि कर्म रहिछि तार से कर्म को से करि चालिछि अविराम गति रे सूर्य उदय आम देखा चाहूल सूर्य पूर्व दिगर दर्शन आम निश्चित प्राप्त होगा उदय सूर्य को आम दर्शन कर सूर्य को दर्शन कले मन नियंत्रण मनर संतुलित भारसाम्य स्थिरता जहा कि कहे उदय पर्व सूर्य अरुण देवंकर इते शक्ति रही से शक्ति मनीष ग्रहण कले से तेजस्व उज्जवल हो जाए तेजियान हो जाए जो माने सूर्य को दर्शन करती शरीर रू एक तेज निर्गत हुए समस्ते आकर्षित होता माने समस्त सी भिन्न देखा जाती जो माने भी सूर्य को उपासना करती सूर्य दर्शन ब्राह्म मुहूर्त उठी स्नानादि कर्म सारी सूर्य को दर्शन कर सेमानकर शरीर सेमानकर मुखमंडल देखिबे अन्य जो माने करू नथिबा मनुष्य को देखिबे तांकर मुह को देखिबे भिन्नता आपण पाई जिवे भिन्नता प्रभेद भेद आपण पाई जिवे कारण जो माने सूर्य को दर्शन करितांती ब्राह्म मुहूर्त उठी स्नान कर्म करितांती सेई व्यक्तिंकर उठे स्वतंत्र तेज मुह भीतर बाहरी थाए शरीर भीतर बाहरी थाए एवं सिद्धांत से नहीं था नहीं पारती कौन सी कार्यर सिद्धांत को पहुँचवा बड़ कथा मन मन भितर तांकर अविचलित हुए ना अस्थिर हुए ना कि मन भितर द्वंद्व आसी न थाए सिद्धांत आसी थाए सठिक कार्य जो कहा जाए विचार शक्ति वृद्धि पाई थाए अविचारी हमें ना विचारवंत हो जाती सूर्यंकर किरणर प्रखरता एत रही एक सूर्य दर्शन जो माने करती शरीर में कौन सी प्रकार रोग रहे ना रोग थिले भी नाश जाई था मन केते अस्थिरता को आसे ना मन सदा बेले शांत रही था मन शांत रहिले सफलता आसी था कहीं ना स्थिर चित्तर जहाँ करा जाए से सिद्धि निर्भुल कौन सी कर्म
କରିବା ଆମେ କର୍ମ କରୁଛେ କୌଣସି କାର୍ଯ୍ୟ କରୁଛେ ଯଦି ତ୍ରୁଟି ରହିଲା ଭୁଲ ରହିଲା ତେ ସେ କର୍ମରୁ ଆମେ କିଛି ପାଉନେ ସଫଳତା ପାଉନେ କର୍ମଫଳ ପାଉନେ ତେଣୁ ବିନା ତ୍ରୁଟିରେ ନିର୍ଭୁଲ ଭାବରେ ଯଦି କର୍ମ କରାଯାଏ ତେବେ ସେ କର୍ମର ପ୍ରଭାବ କର୍ମର ଫଳ କର୍ମରୁ ସିଦ୍ଧି ଲାଭ କରିଥାଉ ସେ ତ୍ରୁଟି ନଥିବା କରିବା କେତେବେଳେ ନା ମନ ସ୍ଥିର ଥିଲେ ମନ ଶାନ୍ତ ଥିଲେ ମନ ଭଲ ଥିଲେ କୁହନ୍ତି ଆମ ମନ ଭଲ ନାହିଁ ଏ ତାର ମନ ଭଲ ନାହିଁ କିଛି କୁହ ନାହିଁ ମନଟା ଭଲ ନାହିଁ ମାନେ କ'ଣ ମନର ସନ୍ତୁଳିତ ଅସ୍ଥିରତା ରହିଥାଏ ସିଦ୍ଧାନ୍ତ ସେରେ ନଥାନ୍ତି ହଁ ନାହିଁ ନାହିଁ ହଁରେ ଥାନ୍ତି ସିଦ୍ଧାନ୍ତ ନେଇପାରନ୍ତି ନାହିଁ ଦ୍ୱନ୍ଦ୍ୱରେ ଥାନ୍ତି ସେଥିପାଇଁ ମନ ବିଚଳିତ ରହିଥାଏ ମନ ଭଲ ନାହିଁ ବୋଲି କହୁଛେ ମନ ଭଲ ନାହିଁ ଦୁଃଖଦ ପରିସ୍ଥିତି ସମସ୍ୟାରେ ପଡ଼ିଛନ୍ତି ମନ ଭଲ ନାହିଁ ସେ ଦୁଃଖତାକୁ ଅନୁଭବ କଲେ କେମିତି କାହିଁକି ଦୁଃଖ ଆସିଲା ଯେଉଁମାନେ ସ୍ଥିର ଚିତ୍ତ ଶାନ୍ତ ମନ ଦୁଃଖ ତ ସମସ୍ତଙ୍କୁ ଆସିବ କିନ୍ତୁ ଶାନ୍ତ ଚିତ୍ତ ଶାନ୍ତ ମନବାଲା ସେ କେବେ ବିବ୍ରତ ବିଚଳିତ ହେବେନି ଦୁଃଖ ଆସିଲା ଧୈର୍ଯ୍ୟ ବଢ଼ିଯାଏ ତାଙ୍କର ଧୈର୍ଯ୍ୟଚ୍ୟୁତ ହୁଅନ୍ତି ନାହିଁ ଅଧୈର୍ଯ୍ୟ ହୁଅନ୍ତି ନାହିଁ ଧୈର୍ଯ୍ୟର ସହିତ ସେ ଦୁଃଖ ସମସ୍ୟା ବିପଦକୁ ସେ ସମ୍ମୁଖୀନ ହୋଇ ତାର ମାର୍ଗ ଖୋଜନ୍ତି କିଭଳି ଭାବରେ ନିବୃତ ରହିବା ପାଇଁ ତେଣୁ ଯେଉଁମାନଙ୍କର ଶାନ୍ତ ମନ ଥାଏ ଏସବୁ ମୁକୁଳିବା ପାଇଁ ସହଜ ହୁଏ ସେମାନଙ୍କ ପାଇଁ ସହଜରେ ଯେଉଁମାନେ ଶାନ୍ତ ମନ ସ୍ୱଭାବର ସେମାନେ ବିଚଳିତ ହେବେ ନାହିଁ ରାଗ କ୍ରୋଧ ସେମାନଙ୍କର ରହିବ ନାହିଁ ଶାନ୍ତ ସ୍ୱଭାବ ବ୍ୟକ୍ତିମାନେ କେବେ ରାଗନ୍ତି ନାହିଁ ନ ରାଗିବା ଦ୍ୱାରା ରୋଗ ହୋଇନଥାଏ ଆପଣଙ୍କର ରୋଗଟା ଆସେ ବିଭିନ୍ନ ପଥ ଅଛି ରୋଗ ଆସିବା ରୋଗ କାହିଁକି ଆସେ କିଭଳି ଆସେ କେଉଁ ବାଟେ ରୋଗ ଆସେ ରୋଗ ଆସିବ ଆପଣଙ୍କର ଖାଦ୍ୟପେୟରୁ ରୋଗ ଆସିଥାଏ ଯାହା ବାରଣ ଥାଏ ଯେଉଁ ସମୟରେ ଯାହା ଖାଇବା କଥା ତାର ବିପରୀତ କଲେ ରୋଗ ଆସିବ ସମସ୍ତଙ୍କୁ ଯେ ରାତିରେ ଦହି ଖାଇବ ନାହିଁ ଥଣ୍ଡା ଜାତୀୟ ଦ୍ରବ୍ୟ ସିଏ ରାତ୍ରକାଳ ଶୀତଳତା ଥାଏ ସୂର୍ଯ୍ୟଙ୍କର ପ୍ରଖରତା ନଥାଏ ଉଷ୍ଣତା ନଥାଏ ଚନ୍ଦ୍ରଙ୍କର ଶୀତଳତା ଥାଏ ତେଣୁ ରାତ୍ରକାଳରେ ଶୀତଳତା ଥିବାରୁ ଦହି ଖାଇବା ଦ୍ୱାରା ଶରୀର ପ୍ରତି କ୍ଷତି ହୋଇଥାଏ କେତେ ଜଣ ମାନନ୍ତି ନିୟମ ଯେଉଁ ଥାଏ ତେଣୁ ନିୟମ ମୁତାବକ ଜୀବନକୁ ଯେତେବେଳେ ସେ ପରିଚାଳିତ କରନ୍ତି ନିୟମ ବାହାରକୁ ଗଲେ ବେନିୟମ କଲେ ଦଣ୍ଡ ଅଛି ଦଣ୍ଡ ଅର୍ଥ ଆପଣଙ୍କର ରୋଗ ହେବ ସେହିଭଳି ରୋଗ ହେବା ପାଇଁ ବିଭିନ୍ନ ପ୍ରକାର ପଥ ରହିଥାଏ ମନର ପ୍ରଭାବ ମଧ୍ୟ ରୋଗ ଆଣିଥାଏ ସଦାବେଳେ ମନ ଭିତରେ କ୍ରୋଧ ରହିବ କ୍ରୋଧୀ ଯେଉଁମାନେ ଥାଆନ୍ତି ସେମାନଙ୍କର ସର୍ବରୋଗ ପ୍ରାପ୍ତି ହୋଇଥାନ୍ତି କୌଣସି ରୋଗ ନାହିଁ ବୋଲି କହିବେନି ଯେଉଁମାନେ କ୍ରୋଧକୁ ଗ୍ରହଣ କରିଥାନ୍ତି ତେଣୁ ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା ମନ ଭିତରକୁ କ୍ରୋଧ କେବେ ଯାଏ ନାହିଁ ଯେତେ ପ୍ରକାର କ୍ରୋଧର କଥା କହିଲେ ବି ଶାନ୍ତ ସ୍ୱଭାବର ଲୋକ ସେ ରାଗନ୍ତି ନାହିଁ ହସି ଦିଅନ୍ତି ହସିଦେବେ ଯେଉଁ ଶାନ୍ତ ଅବସ୍ଥା ଶାନ୍ତ ସ୍ୱଭାବ କେତେବେଳେ ଆସିବ ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା ସୂର୍ଯ୍ୟ ନାରାୟଣ ଉଦୟ ପର୍ବକୁ ଦର୍ଶନ କରିବେ ଗୋଟିଏ କ୍ରୋଧୀ ଲୋକ ଆସନ୍ତୁ ଗୋଟିଏ କ୍ରୋଧୀ ଲୋକ ଆସୁ ପ୍ରତ୍ୟେକ ଦିନ ସେ ସୂର୍ଯ୍ୟଙ୍କୁ ଦର୍ଶନ କରୁ କିଛି ଦିନ ପରେ ଦେଖିବେ ସ୍ୱଭାବ ପରିବର୍ତ୍ତନ ହୋଇଯିବ ଆଚରଣ ପରିବର୍ତ୍ତନ ହୋଇଯିବ ଉଚ୍ଚାରଣ ପରିବର୍ତ୍ତନ ହୋଇଯିବ ଯେତେବେଳେ ଶାନ୍ତ ଅବସ୍ଥାକୁ ଆସିବେ ଆଚରଣ ଉଚ୍ଚାରଣ ପରିବର୍ତ୍ତନ ହୁଏ କ୍ରୋଧୀ ମଣିଷ କ୍ରୋଧୀ ଯେଉଁମାନେ ରାଗି ଲୋକ ତାଙ୍କର ଉଚ୍ଚାରଣ ଆଚରଣ ସଠିକ୍ ରହେନି ତେଣୁ କ୍ରୋଧ ହେଉଛି ପ୍ରଥମ ରୋଗ ଆମନ୍ତ୍ରଣ କରିବାର ପତ୍ର ଯେଉଁ ନିମନ୍ତ୍ରଣ ପତ୍ର ପ୍ରଥମେ କ୍ରୋଧ କ୍ରୋଧ ଡାକି ଆଣିଥାଏ ଶରୀରକୁ ବିଭିନ୍ନ ପ୍ରକାର ରୋଗ ତେଣୁ କ୍ରୋଧରୁ ନିବୃତ ରହିବା ପାଇଁ ଶାନ୍ତ ଅବସ୍ଥା ସଦାଶାନ୍ତ ଅବସ୍ଥା ଆଣିବା ପାଇଁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସୂର୍ଯ୍ୟନାରାୟଣଙ୍କର ଉପାସନା ସୂର୍ଯ୍ୟନାରାୟଣଙ୍କର ପ୍ରତି ତାଙ୍କର ଭକ୍ତି ଜଳ ଅର୍ଘ୍ୟ ପ୍ରଦାନ କେବେ ଆପଣଙ୍କର ରାଗ ଆସିନଥାଏ ମନ ଭିତରେ ଯେଉଁମାନେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି ତେଣୁ ଈଶ୍ୱର ବିଶ୍ୱାସୀ ଲୋକମାନେ ମଧ୍ୟ ଶାନ୍ତ ସ୍ୱଭାବର ହୋଇଥାନ୍ତି ଯେଉଁମାନେ ଦେଖିବେ ଧର୍ମପରାୟଣ ଲୋକ
जहाँ धर्मपरायण क्या कह धर्मपरायण चिन्ह आज्ञा जे धार्मिक व्यक्ति सी बारी हो कारण धर्म ही सत्य सत्य ही धर्म सत्य केवे लुचि रहे आपण जानते सत्य केवे लुचि रहे आम जाचे अनुभव करचे विचार करचे देखीचे ये चर्म पापनेत्र देखीचे मिथ्या केवे लुचि रहे प्रकट हो जाए तेणु आम सत्य को जितेबले जीवा सत्य केवे लुचि रहे सत्य जदि लुचि रहे मिथ्या धरा पड़ जाए मिथ्या लुचि रहे मिथ्या प्रकटित तो होगले सत्य को पाई सत्य एवं मिछ दुईट सत मिछ सतरे थाए आनंद मिछरे थाए कष्ट आपण मिछ कहिबे पाप अर्जन करिबे पाप अर्जन कले आपणकर शांति रहिबे मिछ कहिबा महापाप आमे कोटि छोटिया शब्द उच्चारण करचे पाटीरे मिछ कहिबा महापाप पिलामानुकु कहिचे ए मिछ कहना महापाप से छोटिया शब्द टिके देखंतु ताकु जदि विश्लेषण करिबे चिंता करिबे आपण आपण छाए बुझी जिवे ए मिछर प्रभाव मिछर स्वभाव मिछर कौन कहिले कौन हुए गोटे मिछ कहिले आपणकु सहे मिछ कहिबाकु पडिथाय कारण फांदिकी कहिबाकु पडिबो चिंता करिकि कहिबाकु पडिबो जो माने मिछ कहंति से माने चिंता करि कहंति जो माने सत्य कहंति से स्पष्ट भाव रे तुरंत कहिथांति तांको पई समय अपेक्षा कर से समय को अपेक्षा करंति नै सत्य सत्य जो माने कहंति तेणु मिछ जो कौन जो मैंने कहते से मानी समय आवश्यकता हुए फांदिकी कहे चिंता करी कहे कि सी भावती मु सत्यता उपस्थापन करुच्छी से मिथ्या कही चलती लोक मैंने भी बुझे ये मिछ कौच मिछटा आज्ञा से जना पड़ज आम भी परस्पर भितर कथा कहे कहीं मिछ कौच सी जिते राण पक कहले भी आप बिलकुल नुह किछटा मिछ भाया लगे मिछटा सदाबेले चिन्ह हो जाए कहीपर क्या को नकपर सी अलग कथा कितु आपड़ भावे से लोकटे मत मिछ कहला आम कहने सी मत आम ताकू कहीजे तू एक कहचु सत कितु ए कथार मुझ संपूर्ण भाव सत्यता पाऊना आम ता आगे कौच मिछुआ आगे आम सदा बेले मिछुआ सबुठी धरा पड़े तुरंत धरा पड़े विलंबरे नुह जदि गोटे कथा आपड़ कहते क्या कि सत्यता ना सी सांगे सांगे आपको कहती से मिछ कथा मत कहना कहीं कौच जान ला कमी हठात जानू ता तुंड कथा न शुणु मिछुआ कथारू कथा न शुणु सत्यवादी से सांगे सांगे कहते मिछ कथा मत कहना कहीं ना मिछटा सब बेले मिछर परिचय दे था मिछ के सत्यर परिचय देवन सत्य के मिछर परिचय सदा बेले सत्य कुशे दे थाए मिछ को धरा पकई थाए मिछ को धरा पकई थाए तेणु मिछ हूँ महापाप पाप महापाप दुईटी मध्य रही थाए गोटे हूँ पाप क्षमणीय महापाप क्षमणीय नुह जो महापाप जो पाप कले क्षमणीय नुहे क्षमा ना सी हूँ महापाप तेणु ये प्रभु आमर जगन्नाथ महाप्रभु निजे इते क्षमार सागर पाप पाप महापाप करिथिले भी जदि आपण स्वीकार कले लोतक दुई बुंदा आखिरु झरई देले सबर सर्वक्षमा प्रदान करते महाप्रभु सर्वक्षमा महापाप को से क्षमा कर दिये किंतु मन भितर गर्व अहंभाव को क्षमा करते ना तुरंत से दंड दे दिये देवता मानक देवता माने मन भितर गर्व रखिंट देवता माने मध्य दंडित होती यही श्रीमंदिर ये महाप्रभु सम्मुख में तार मध्य प्रमाण रही प्रामाणिक सहित श्रीमंदिर देवता माने दंड पाई देवी माने दंड पाई कारण अहंभाव गर्व जितेबाला आसी थाए प्रभु कहा को छाड़ते ना कहा को से छाड़ तांकर प्रश्न ना पाप पाप महापाप लक्षे महापाप करिथिबे
ଆପଣ ଆସି ପ୍ରଭୁଙ୍କୁ କହିବେ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ପ୍ରଭୁ କ୍ଷମା କରିଦେବେ। ଅହମିକା ରଖିକି ଗର୍ବ ରଖିକି ଆସିବେ, ମହାପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, କଦାପି କ୍ଷମା କରିବେନି, ଦଣ୍ଡ ତୁରନ୍ତ ଦଣ୍ଡ ବିଧାନ କରିବେ। କାହିଁକି ଦଣ୍ଡ ବିଧାନ କରନ୍ତି? ସେ ଅହମ୍ଭାବକୁ ନାଶ କରିବା ପାଇଁ। ଏ ଅହମ୍ଭାବ କ୍ଷତିକାରକ, ଏ କଥା ପ୍ରଭୁ ଜାଣିଛନ୍ତି, ଭଗବାନ ଜାଣିଛନ୍ତି। ତେଣୁ ଯାହା ମନରେ ଅହମିକା ଭାବ ଆସିଥାଏ, ସେ ଅହମିକା ଭାବକୁ କାଢ଼ିଦେବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ ତାକୁ ଦଣ୍ଡ ଦିଅନ୍ତି। ଏଥିପାଇଁ ଦଣ୍ଡ ଦିଅନ୍ତି, ଦଣ୍ଡ ଦିଅନ୍ତି, ଦଣ୍ଡ ମୁକ୍ତ କରନ୍ତି। ଦଣ୍ଡଯୁକ୍ତ ଦଣ୍ଡମୁକ୍ତ ଏ ପ୍ରଭୁ କରିପାରନ୍ତି। ଯେତେବେଳେ ଦଣ୍ଡ ବେଳେ ସେ ଅନୁତପ୍ତ ହୋଇଗଲା, ପ୍ରକୃତରେ ମୁଁ ଅହମ୍ଭାବରୁ ଆଜି ଏ କଷ୍ଟ ପାଉଛି, ସେତେବେଳେ ଦଣ୍ଡମୁକ୍ତ କରିଦିଅନ୍ତି, କଷ୍ଟକୁ ଉଦ୍ଧାର କରିଦିଅନ୍ତି, ଯନ୍ତ୍ରଣାରୁ ଉଦ୍ଧାର କରିଦିଅନ୍ତି। କାରଣ ସିଏ ହେଉଛନ୍ତି ଉଦ୍ଧାରଦାତା ମହାପ୍ରଭୁ। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କଲେ, ପୂଜା ପଣ୍ଡା ସେବକ ଆଜି ଉପସ୍ଥିତ ହୋଇଗଲେଣି, କାରଣ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଆମେ କରିନେ। ପୂଜା ପଣ୍ଡା ସେବକ ପ୍ରଣାମ କଲେଣି, ସମର୍ପିତ ହେଲେଣି, ଆମେ ବି ମଧ୍ୟ ସମର୍ପିତ ହେବା, ପ୍ରଣାମ କରିବା, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ପାରମ୍ପରିକ ସଙ୍ଗୀତ ଭଜନ ସହିତ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ଗାଇଥିବା ଭଜନରେ ଶ୍ରବଣ ପୂର୍ବକ ନେତ୍ରରେ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ପୂର୍ବକ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।